ଚାଷୀଙ୍କ ଦୁଃଖ ହରଣ କରିବ ନବୀନ ଯୋଜନା ସେ କାଳିଆ, ଚାଷୀଙ୍କର ଦୁଃଖ ଲାଘବ କରିବ ଯୋଜନା କରିଛି ବଢିଆ। ପଞ୍ଚାୟତ ଆଗେ ଏତେ ଭିଡ ଦେଖି ମୁଣ୍ଡ ହେଲା ମୋର ବାଇଆ, ଚାଷୀ ନୁହେଁ ହସ ଫୁଟିବ ସବୁଠି, ଧନ୍ୟ ତୁ ଯୋଜନା କାଳିଆରେ, ଧନ୍ୟ ତୁ ଯୋଜନା କାଳିଆ। ସତରେ ସେ କାଳିଆ ବଢିଆରେ, ସତରେ ସେ କାଳିଆ ବଢିଆ। ଆସିଲା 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 କାଳିଆ ଆସିଲା ରେ, ଘରେ ଘରେ ଦେଖ କାଳିଆ ଆସିଲା ରେ। ଆସିଲା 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 କାଳିଆ ଆସିଲା ରେ, ଘରେ ଘରେ ଦେଖ କାଳିଆ ଆସିଲା ରେ। ଆସିଲା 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 କାଳିଆ ଆସିଲା ରେ, ଘରେ ଘରେ ଦେଖ କାଳିଆ ଆସିଲା ରେ। ସରପଞ୍ଚ ପଠେଇ ଦେଇଛି ମୁଇଁ, ସବୁ ଭିଡ଼ିଓ ଦଶ କରିକି ସରପଞ୍ଚ ପଠେଇ ଦେଇଛି। ସରପଞ୍ଚ ତା ଦଶ ନେଇଥିଲା, ସେ ତାର ଘରକେ ପଠେଇ ଦେଇଛି ମୁଁ ସକାଳେ ନାଚିଥିଲା ଆଜ୍ଞା।